ଦେଖନ୍ତୁ ବର୍ତ୍ତମାନ ଯାଏ ଟ୍ରେଣ୍ଡ ବର୍ତ୍ତମାନ ରହୁଛି ଏନ୍ଡିଏ ପକ୍ଷକୁ ଅଧିକ ସିଟ୍ ମଧ୍ୟ ମିଳୁଛି, ଯାହା ମଧ୍ୟ ଟ୍ରେଣ୍ଡ ବର୍ତ୍ତମାନ କହୁଛି ଯେଉଁ ଛୋଟ କଣ୍ଟେଣ୍ଟ ଚାଲିଛି ପାଖାପାଖି 130 ସିଟ୍ ଏନ୍ଡିଏ ପକ୍ଷକୁ ଏନ୍ଡିଏ ଲିଡ୍ କରୁଥିବା ବେଳେ ଏପଟେ ଆର୍ଜେଡି ବା ମହାମେଣ୍ଟ ପାଖକୁ 100 ସିଟ୍ ଆସିଛି। ତା ପୂର୍ବରୁ ବି ଯଦି ଦେଖିବା ଉତ୍ସବର ଜେଡିୟୁ କାର୍ଯ୍ୟାଳୟରେ ଉତ୍ସବର ମାହୋଲ ଦେଖାଯାଉଛି, ଘଣ୍ଟ ବଢ଼ାଉଛନ୍ତି, ଢୋଲ ପିଟୁଛନ୍ତି। ସମସ୍ତେ ଏନ୍ଡିଏ ସରକାର ଯେହେତୁ ଏନ୍ଡିଏକୁ ଅଧିକ ସିଟ୍ ଆଗକୁ ବଢୁଛି, ସେଥିପାଇଁ ସମସ୍ତେ ସେ କହିପାରିବେ ଉତ୍ସବର ମାହୋଲଟି ଦେଖିବାକୁ ସେଠି ଆମେ ଜେଡିୟୁ କାର୍ଯ୍ୟାଳୟରେ ଜେଡିୟୁର ନେତା କର୍ମକର୍ତ୍ତା ସମସ୍ତେ ଅଛନ୍ତି, ଖୁସି ଅଛନ୍ତି ଉତ୍ସବର ମାହୋଲ ବର୍ତ୍ତମାନ ଦେଖିବାକୁ ମିଳୁଛି। କାହିଁକି ଆପଣ ଜାଣିଥିବେ ଯେତେବେଳେ 7:30 ଆରମ୍ଭ ହେଲା ଭୋଟ୍ କାଉଣ୍ଟିଂ ଏବଂ ତାପରେ ଯେତେବେଳେ ଟ୍ରେଣ୍ଡରେ ଆର୍ଜେଡି ଆଗକୁ ବଢ଼ୁଥିଲା ସେତେବେଳେ ଆର୍ଜେଡି ବା କହିପାରିବା ତେଜସ୍ୱୀ ଯାଦବଙ୍କ ଆବାସ ଘର ସମ୍ମୁଖରେ ଲୋକମାନଙ୍କ ଭିଡ଼ ଦେଖିବାକୁ ମିଳୁଥିଲା ବା ଆର୍ଜେଡି ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ଏବଂ ବର୍ତ୍ତମାନ ଟ୍ରେଣ୍ଡ ଯେତେବେଳେ ଏନ୍ଡିଏ ସପକ୍ଷକୁ ଯାଉଛି ଏବଂ ଅଧିକ ସିଟ୍ ସଂଖ୍ୟା ବଢ଼ୁଛି, ସେତେବେଳେ ଏନ୍ଡିଏ ବା କର୍ମକର୍ତ୍ତା ଅଛନ୍ତି, ଖାସ କରି ଜେଡିୟୁ ଏବଂ ବିଜେପି ଏନ୍ଡିଏ ଆଜି ଟ୍ରେଣ୍ଡ ମେ ଆଗେ ବଢ଼ ରହି ରୁଝାନ ମେ ଏନ୍ଡିଏ ଆଗେ ବଢ଼ ରହି ହୁଏ କ୍ୟା ବୋଲେ ବିଶ୍ୱ ଲୋକ କ୍ୟା ଆପକୁ ପତା କି ରୁଝାନ ଏନ୍ଡିଏ ତ ସରକାର ବନା ରହି ହୈ ଅବ ସରକାର ବନ ଗଈ ହୈ ସମୟ ଜୈସେ ଉ ଲୋଗ ସିଏମ ଲିଖେ ନା ଵୈସେ ହି ହମ ଲୋଗ ସିଏମ ନିତୀଶ କୁମାର ନିତୀଶ କୁମାର ଜିନ୍ଦାବାଦ ସେତେବେଳେ ଉଭୟ କାର୍ଯ୍ୟାଳୟରେ ବିଜେପି ଏବଂ ଜେଡିୟୁ କାର୍ଯ୍ୟାଳୟରେ ଲୋକମାନଙ୍କ ସମର୍ଥକମାନଙ୍କୁ ଭିଡ଼ ଲାଗିଛି। ଦୃଶ୍ୟ ବର୍ତ୍ତମାନ ଦେଖିବି ଆହୁରି କିଛି ଦୃଶ୍ୟ ବର୍ତ୍ତମାନ ଦେଖିବେ ମୁଁ ଯିବି ଏଠି, ଯେହେତୁ ବର୍ତ୍ତମାନ ଟ୍ରେଣ୍ଡ ବଢ଼ୁଛି ଆଗକୁ ଆଗକୁ ବର୍ତ୍ତମାନ ସମସ୍ତେ ଆସୁଛନ୍ତି, ଗୀତା କର୍ମୀ ଉତ୍ସବର ମାହୋଲ ଉତ୍ସବ ସମସ୍ତେ ମନାଉଛନ୍ତି। ଅନ୍ୟପଟେ ଆପଣ ଜାଣିଥିବେ ଯେତେବେଳେ ଆଜି ବର୍ତ୍ତମାନ ଯେହେତୁ କାଉଣ୍ଟିଂ ବର୍ତ୍ତମାନ ଚାଲିଛି, ଯାହା ସେ ସୂଚନା ମିଳିଛି ଦିନ 3 ପରେ ଶେଷ ବା କହିପାରିବା ରେଜଲ୍ଟ ଆସିବା ଆରମ୍ଭ ହୋଇଯାଇଯିବ, କିଏ କେତେ ସିଟ୍ ଜିତୁଛି, କିଏ କେଉଁଠି ବାଜି ମାରୁଛି, କାହିଁକିନା ନିର୍ଦ୍ଧାରଣ କରୁଛନ୍ତି ଏବଂ ଏଭଳି ଭାଗ୍ୟ କହିଦେଉଛି। ଏହା ଉପରେ ଏକ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ଆସିଛି କି ବର୍ତ୍ତମାନ ବିହାର ସରକାର କିଏ କରିବ, କିନ୍ତୁ ତା ପୂର୍ବରୁ ଆପଣ ଯେତେବେଳେ ଦେଖିବେ ଟ୍ରେଣ୍ଡ ବର୍ତ୍ତମାନ ଆସିସାରିଲାଣି, ସମସ୍ତ ଉତ୍ସବରେ ମାହୋଲ ଦେଖିବାକୁ ମିଳୁଛି ଜେଡିୟୁ କାର୍ଯ୍ୟାଳୟରେ। ଏବଂ ଏଠି ଭଲ ଭକ୍ତ ସମସ୍ତେ ବାହାରୁଛନ୍ତି, ସମସ୍ତେ ସେ ଉତ୍ସାହର ଭଲ ଦେଖିବାକୁ ମିଳୁଛି। ଅନେକ ବରିଷ୍ଠ ନେତା କର୍ମୀ ସମସ୍ତେ ଏଠି ଉତ୍ସବ ଖୁସି ସମସ୍ତେ ଅଛନ୍ତି, ଟି ସାର୍ଟ ମଧ୍ୟ କିଣିକି ଦେଖିବାକୁ ସେ ସହିତ ଦୃଶ୍ୟ ଅଛି। ନିତୀଶ କୁମାର ଯେଉଁ କହୁଛନ୍ତି ଆଉ ଥରେ ସିଏମ୍ ହେବେ, ପିପୁଲ୍ ସିଏମ୍ ଯାହା କୁହାଯାଉଛି, ମୁଖା ମଧ୍ୟ ହେଉଛି, ସେ ଖୁସି ମଧ୍ୟ ଏଠି କିଣିଛନ୍ତି, ସମସ୍ତେ ସମସ୍ତେ ଉତ୍ସାହ ମନେଛନ୍ତି, ଖୁସି ମଧ୍ୟ ମନେଛନ୍ତି। ଆମେ ଚେଷ୍ଟା କରିବା ଯିବା ଯେଉଁ ଅଛନ୍ତି ଏଠାର କର୍ମୀମାନେ ନେତାମାନେ ତାଙ୍କ ବି ଯଥେଷ୍ଟ ପ୍ରତିକ୍ରିୟା ଭାବରେ ଚେଷ୍ଟା ମଧ୍ୟ କରିବା ସମୟ କରୁଛନ୍ତି। ଏନ୍ଡିଏ ଅଧିକ ଆଗେ ବଢ଼ ରହି ହୁଏ, ରୁଝାନ ଅଭି ଯେଉଁ ଆ ରହେ ହେଁ ଉସେ ଏନ୍ଡିଏ କୁ ଆଗେ ବଢ଼ତେ ରହି ହୋ ରହି ହୈ, କ୍ୟା କହ ରହେ ହୈଁ ବିହାର ମେ ଏନ୍ଡିଏ କି ସରକାର ବନେଗି? ସାର୍ ହମ ଲୋଗ ଏକ୍ଜିଟ୍ ପୋଲ କୁ ନକାରତେ ହୁଏ ହମ ଲୋଗ ଆଶ୍ୱସ୍ତ ହେ କି ବିହାର ମେ ଏନ୍ଡିଏ କି ସରକାର ପୂର୍ଣ୍ଣ ବହୁମତ ସେ ବନେଗି ଔର ବିହାର କେ ମୁଖ୍ୟମନ୍ତ୍ରୀ ମାନ୍ୟ ନୀତିଶ କୁମାର ହୋଗେ। ଚୁକେ ହର କ୍ଷେତ୍ର ମେ କାମ କେ ଆଧାର ପର ବିକାଶ କେ ଆଧାର ପର ଲୋଗୋ ନେ ଭୋଟ କିଆ ହୈ ଔର ମାନ୍ୟ ମୁଖ୍ୟମନ୍ତ୍ରୀ କେ ଲିଏ ବିହାର କି ଜନତା ନେ ଦିଲ ମେ ଜଗା ବନାଇ ହୈ, ଦିଲ ମେ ରଖେ ହୁଏ ହୈ ବୋ ମତଲବ କେ ଉଭରତେ ନାହିଁ ହୈ, ଦିଲ ମେ ରଖେ ହୁଏ ହୈ ଔର ଉନ୍ହୋନେ ଆଜ ଏ ସବୁତ ଦେ ଦିଆ ହୈ କି ବିହାର କୋ ବିକାଶ ଚାହିଏ, ବିନାଶ ନାହିଁ ଚାହିଏ ଔର ଉସି କା ୟେ ନତିଜା ହୈ କି ଆଜ ପୂର୍ଣ୍ଣ ବହୁମତ ସେ ଏନ୍ଡିଏ କି ସରକାର ବନନେ କେ ଲିଏ ଜା ରହି ହୈ ଔର ବିହାର କେ ମୁଖ୍ୟମନ୍ତ୍ରୀ ମାନ୍ୟ ନୀତିଶ କୁମାର ହୋଗେ। ଆଜ ଦେଖିଏ ମୈନେ ଉନକେ ନାମ କା ଟି ସାର୍ଟ ପହନ ରଖା ହୈ, ଆଜ ଦେଖିଏ ୟେ ଜନତା ମେ କାର୍ଯ୍ୟକର୍ତ୍ତାଓ ମେ ଖୁସି କି ଲହର ହୈ କି ବିହାର କୋ ସୁଶାସନ ଚାହିଏ, ବିହାର ମେ ସୁଶାସନ କି ସରକାର ଚାହିଏ। ଯେତେବେଳେ ଏଇଟା ସବୁଠୁ ବଡ଼ ପ୍ରସଙ୍ଗ ରହିଛି, ଯେତେବେଳେ ପ୍ରଚାର ଆରମ୍ଭ ହୋଇଥିଲା ଏବଂ ତେଜସ୍ୱୀ ଯାଦବ ଯେତେବେଳେ 10 ଲକ୍ଷ ରୋଜଗାର ଦେବାର ଯେତେବେଳେ ସେ ମୁଦ୍ଦା ସାମ୍ନାକୁ ଆଣିଥିଲେ ଏବଂ କହିଥିଲେ ଯେ 10 ଲକ୍ଷ ରୋଜଗାର ମଧ୍ୟ ସେ ଯୁବକମାନଙ୍କୁ ଦେବେ। ଅନ୍ୟପଟେ ନୀତିଶ ସରକାର ଯେତେବେଳେ ବିଭିନ୍ନ ଜାଗାରେ ପ୍ରଚାର କରିଥିଲେ ସେ ମଧ୍ୟ ତାଙ୍କ ଉପରେ ସିଧାସଳଖ କରିଥିଲେ 10 ଲକ୍ଷ ସେ ରୋଜଗାର ଆଣିବେ କେଉଁଠି, କାହିଁକିନା ଆମେ ଯେହେତୁ ବିହାରରେ ବିକାଶ କାମ କରୁଥିଲୁ, ବିକାଶ ମୁଦ୍ଦାକୁ ନେଇକି ଆମକୁ ଭୋଟ ଦେବେ। ଅଗର ହମ ବାତ କରେ ତୋ ଜବ ତେଜସ୍ୱୀ ଯାଦବରେ କହା ଥା କି ହମ 10 ଲକ୍ଷ ୟୁବା ରୋଜଗାର ଦେଙ୍ଗେ ବିହାର ମେ ବିହାର କେ ଲୋକଙ୍କ ପାଇଁ ୟୁବାଓଙ୍କ, ଆଉ ନୀତିଶ କୁମାର ଜୀ ନେ କହା ଥା କି ବିକାଶ କେ ମୁଦ୍ଦେ ପର ହମ ଚୁନାଓ ଲଢ଼ ରହେ, କେ ଇସ ବାର ହମ କହ ସକତେ ହୈଁ ୟେ ଦାବେ ସେ ସବସେ ଜ୍ୟାଦା ଭାରି ପଡ଼ ରହା ହୈ ବିକାଶ ଲୋଗୋ ନେ। उनका जो आह्वान था जो तेजस्वी यादव ने लोगों को झांसे में लेकर के बोल रहे कि 10 लाख नौकरी देंगे, उसको जनता ने नकार दिया है और जनता ने विकास को चुना है। विकास चूंकि बिहार चमकता हुआ बिहार है, लोगों ने 15 साल पहले का भी बिहार देखा है
और 2005 के बाद का भी बिहार देखा है जिसमें जमीन और आसमान का फर्क है। बिहार में सुशासन की सरकार है, नीतीश कुमार ने हर जात, हर धर्म, हर छोटे बड़े लोगों के लिए काम किया है, विकास का काम किया, हर घर बिजली दी है, हर घर पानी पहुंचाया है, पक्की नाली और का निर्माण कराया है। तो ये काम देख करके जनता ने उनको फिर दोबारा मौका दिया है और मेरा पूरा भरोसा है, पूरी अपने आश्वस्त हूँ बिहार में एनडीए की सरकार फिर से बनने के लिए जा रही है और जिसके नेता बिहार के माननीय मुख्यमंत्री नीतीश कुमार होंगे।